ନମସ୍କାର, ମୁଁ ନିବେଦିତା। ଆମର ଯିଏ ଅତି ନିଜର, ସେ ହେଉଛି ଆମର ମା। ଆମେ ତାକୁ ମା କହୁ, ମାମା କହୁ, ବୋଉ ବି କହିଥାଉ। ଗୋଟିଏ ଛୋଟ କବିତାଟିଏ ସେଇ ମା ପାଇଁ। ମୋ ମା। ଆଖି ଖୋଲିଲା ଯେବେ, ଦେଖିଲି ମୁଁ ତାକୁ ତେବେ। କହିବାର ଥିଲା ଅକ୍ଷମତା, ତଥାପି ଅନୁଭବ କରୁଥିଲି ତା କୋଳର ଉଷ୍ମତା। ମୋ ପାଇଁ ତା କୋଳ ମହକ ସବୁରି ମଧ୍ୟରେ ଏକ, ଆଉ ତା ଶାଢ଼ୀର ପଣତ ମୋ ପାଇଁ ବଡ଼ ଦେଉଳର ନେତ। ନଥାଏ କିଛି ଭୟ, ନଥାଏ ମନରେ ଡର, ତା ପଣତ ଯଦି ଥାଏ ମୁଣ୍ଡ ଉପରେ ମୋର। ମନେ ରଖେ ନାହିଁ କିଛି ଯାହା ବି ସେ କେବେ କହେ। ତା ରାଗ, ତା ମାଡ଼ ଆଉ ଗାଳି ଅଟେ ଦାଣ୍ଡର ଧୂଳି। ନିର୍ମଳ ତାର ମନ, ମା ମୋର ଅଟେ ସିଏ। ଆପଣଙ୍କୁ ଯଦି ଏ କବିତାଟି ଭଲ ଲାଗିଛି, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଗାମୀ ଅଧ୍ୟାୟରେ ଆପଣଙ୍କୁ ଭଲ ଭଲ ଏମିତି କବିତା ଶୁଣିବାକୁ ମିଳିବ। ରହୁଛି, ନମସ୍କାର।